ଆମ ସବୁ ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ବହୁତ ପବିତ୍ର ଜାଗା। ସ୍ୱର୍ଗୀୟ ନବକୃଷ୍ଣ ଚୌଧୁରୀ ଆଉ ସ୍ୱର୍ଗୀୟ ମାଳତୀ ଦେବୀ ତାଙ୍କର ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ଚାଲିଗଲା, ଆମେ ଯେତେବେଳେ ପିଲାଦିନୁ ଏସବୁ କଥା ବହିରେ ପଢ଼ିଥିଲୁ ଯେ ଦୁଇଟି ଗୋଟେ ଟିଣ ଟ୍ରଙ୍କ ଧରିକି ରେଳ ଷ୍ଟେସନରେ ବସିକି ସିଏ ମୁଖ୍ୟମନ୍ତ୍ରୀ ନିବାସରୁ ଅନୁଗୁଳ ଚାଲି ଆସିଲେ ଏଇ ଜାଗାରେ ରହିଲେ। ଏଇଟା ବାଜିରାଉତ ଛାତ୍ରବାସ ସମ୍ପର୍କରେ ପିଲାଦିନୁ ଆମେ ଶୁଣୁଥିଲୁ ଜାଣୁଥିଲୁ, ମୁଁ ଆଗରୁ ବି ଏଠିକି ଆସିଛି। ଏ ଭିତରେ ମୁଁ ଦେଖିଲି ଖବରକାଗଜରେ ଆଉ ଆପଣମାନଙ୍କର ଗଣମାଧ୍ୟମରେ ଯେ ଏଇଠି ୟାର ଯେତିକି ଯତ୍ନ ନେବା କଥା, ୟାର ଯେତିକି ପରିସରର ବିକାଶ ହେବା କଥା, ଧୀରେ ଧୀରେ ଏ ପ୍ରକାର ସଂସ୍ଥାର ସବୁ ସମସ୍ୟା ହୁଏ, ୟାର ଯେତିକି ବିକାଶ ହେବା କଥା ହେଇପାରେନି। ଏମ୍ପି ଲାଡ଼ରୁ ମୁଁ ବାହାର ରାଜ୍ୟରୁ ଏମ୍ପି ହେଲା ପରେ ବି ମୋତେ ଆମର ଅଧିକାରୀ ବନ୍ଧୁମାନେ ସୂଚନା ଦେଲେ ଯେ ଆପଣ ଅନ୍ୟ ରାଜ୍ୟକୁ ବି ବାଇ ଚଏସ୍ ଆପଣ କିଛି ଏମ୍ପି ଲାଡ଼ ପଠାଇ ପାରିବେ। ମୁଁ ଆଗରୁ କେବେ ଏସବୁ କାମରେ କରେନି, କିନ୍ତୁ ଯେତେବେଳେ ମୋତେ ଲାଗିଲା ଯେ ନବକୃଷ୍ଣ ଚୌଧୁରୀଙ୍କ ଭଳିଆ ଜଣେ ମହାପୁରୁଷଙ୍କର, ମାଳତୀ ଦେବୀଙ୍କ ଭଳିଆ ଜଣେ ତ୍ୟାଗୀଙ୍କର ଏ କର୍ମଭୂମିକୁ, ତାଙ୍କର ଶେଷ ଅବସ୍ଥାରେ ଏ ଭୂମିକୁ, ତାଙ୍କ ସମାଧି ଏଠି ଅଛି, ମୋତେ ଆଜି ତାରି ଫୁଲ ଦେବାର ସୌଭାଗ୍ୟ ମିଳିଲା। ସେଇ ଜାଗାରେ କିଛି ମୁଁ କରିବା ଦରକାର। ମୁଁ ଏମ୍ପି ଲାଡ଼ରୁ କିଛି ଦାୟିତ୍ୱ ଇଏ ଛାତ୍ରବାସ ଚାଲିଛି ସେ ପାଇଁ ଅନୁଦାନ ଦେଇଥିଲି। ମୁଁ ଆଜି ପ୍ରତ୍ୟକ୍ଷ ଭାବେ ପଚାରିବା ପାଇଁ ଆସିଥିଲି ସେଇଟା କରିବା କ'ଣ। ମୁଁ ଲେଖିଦେଇଥିଲି କମ୍ୟୁନିଟି ସେଣ୍ଟର, କିନ୍ତୁ ଏଠିକାର ସବୁ ଆମର କୈଳାସ ବାବୁ ତଥା ଆମର ଧନେଶ୍ୱର ବାବୁ ଏମାନେ ସବୁ ପରାମର୍ଶ ଦେଲେ। କୃଷ୍ଣ ମହାନ୍ତି ମହାଶୟ ବି ତାଙ୍କର ମତାମତ ଜଣାଇଥିଲେ, ଏଇଟା ଯେଉଁ ଝିଅମାନଙ୍କ ପାଇଁ ଛାତ୍ରୀ ନିବାସ ଅଛି ସେଇଥିରେ ଗୋଟେ ଦିଆଯାଉ, ତେଣୁ ମୁଁ ଏଠୁ ଗଲାପରେ ତାକୁ ସଂଶୋଧନ ପତ୍ର ବି ଲେଖିଦେବି। ଏହି ଆର୍ଥିକ ବର୍ଷର ବି କିଛି ପଇସା ବି ଯୋଗାଡ଼ କରିକି ମୁଁ ପଠାଇବା ପାଇଁ ଚେଷ୍ଟା କରିବି। ଏଠି କେମିତି ପାଖାପାଖି 50 ଖଣ୍ଡେ ଛାତ୍ରୀ ଏଠି ରହୁଛନ୍ତି, ପାଖାପାଖି 100 ଛାତ୍ର ରହୁଛନ୍ତି, 150 ପିଲାଙ୍କର ଇଏ ଛାତ୍ରାବାସ ଚାଲିଛି। ଇଏ ବାଜିରାଉତ ଛାତ୍ରାବାସ ମାଳତୀ ଦେବୀ ନବବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଛାତ୍ରାବାସ, ଆଉ ତାଙ୍କର ଏଇଟା ପ୍ରତ୍ୟକ୍ଷ ନିବାସ ଶେଷ ଅବସ୍ଥାରେ ଏଇଠି ଅଛି। ଏଇଭଳିଆ ଭାବେ ଏଇଟା ସୁରକ୍ଷିତ ରହୁ, ଏଇଟା ଗୋଟେ ରାଷ୍ଟ୍ରୀୟ ସ୍ମରଣର କେନ୍ଦ୍ର, ଶ୍ରଦ୍ଧାର କେନ୍ଦ୍ର, ଆମେ ବିଶେଷ କରି ଓଡ଼ିଆଙ୍କ ପାଇଁ ମୂଲ୍ୟବୋଧ ଯୁକ୍ତ ରାଜନୀତି, ସମର୍ପିତ ରାଜନୀତିର ଇଏ ଗୋଟିଏ ପ୍ରତ୍ୟକ୍ଷ ମନ୍ଦିର। ୟା ପାଇଁ ସମସ୍ତେ ଆମେ କିଛି କିଛି କରିବା ଦରକାର। ମୋ ଦାୟିତ୍ୱରେ ଯାହା ଅଛି ମୋ ସହିତ କରିବା ଦରକାର।